हाँ क्या हुआ इधर हाँ कौन ना अच्छी करना कौन ମୁଁ ଶୋଇନି ବୁଲୁ କଣ କଣ ଭୋକ ଲାଗିଲାଣି କି ବାବା ଭୋକ ଲାଗିଲାଣି ଭୋକ ଲାଗି କଣ କଣ ଗୋଡରେ ଡାକୁଛି ହାତ ନାହିଁ ହାତ ଡାକୁନି ଭୋକ ଲାଗିଲାଣି ଖାଇବ କି ମତେ ଖାଇବ କି ଖାଇବ ଭୋକ ଲାଗିଲାଣି ଦାନ୍ତ ନଥାନ୍ତା ଆହୁରି ଖାଲି ରେଡା ଦେଖୁଛି ନିଦ ଶୋଇ ବାଇଗଣ ଶୋଇଛେ କଣ କାହିଁ ଶୋଇପଡୁଛି ନିଦ ଆସିଲାଣି ଘର ଘୋଡେଇଛି ବେକଟାକୁ ଉପରେ ଦେଇକି ଆସିବ